ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀଙ୍କ ବିରାଟ ରାଲି ହୋଇଥିଲା। ଉକ୍ତ ରାଲିରେ ମୋହନା ବ୍ଲକର ବହୁ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ଏଥିରେ ସମାନ କାମକୁ ସମାନ ଦରମା ଦାବି କରିବା ସହ ରାଜ୍ୟ ସରକାରଙ୍କ ଡାଳ ଡୁଳା ନୀତିକୁ ବିରୋଧ କରିଥିଲେ। ଏଣୁ ଗତକାଲିଠାରୁ ଆରମ୍ଭ ହୋଇଥିବା ଆନ୍ଦୋଳନରେ ସମଗ୍ର ରାଜ୍ୟବ୍ୟାପୀ ପ୍ରତି ମାସରେ ପ୍ରତ୍ୟେକ ଜିଲ୍ଲା ପାଳି କରି ଭୁବନେଶ୍ୱରରେ ରାଲିରେ ଯୋଗଦେବାକୁ ଥିବାବେଳେ ଆଜି ଅଙ୍ଗନବାଡ଼ି କର୍ମୀମାନେ ଏକତ୍ରିତ ହୋଇ ନିଜ ନିଜ ବ୍ଲକ ସଦର ମହକୁମାରେ ଥିବା ଆଇସିଡିଏସ୍ ଗୁଡ଼ିକରେ ଧାରଣାରେ ବସିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ସହରରେ ପାଖାପାଖି ହଜାରରୁ ଉର୍ଦ୍ଧ ଅଙ୍ଗନବାଡ଼ି କର୍ମୀ ସହରରେ ରାଲି କରି ନିଜର ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆଇସିଡିଏସ୍ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଏପରିକି ଛୋଟ ଛୋଟ ଛୁଆମାନଙ୍କୁ ନେଇ ବି ଅଙ୍ଗନବାଡ଼ି କର୍ମୀମାନେ ଏହି ଧାରଣାରେ ଯୋଗ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭଏସ୍ 24।